ଆମେ ବର୍ତ୍ତମାନ ପହଞ୍ଚିଲୁ ହରିପୁର ଠାରେ, ଯେଉଁଟାକି ଏକ ଐତିହାସିକ ସ୍ଥଳ ଭାବେ ପରିଚିତ। ଆଉ ଚାଲନ୍ତୁ ଦେଖିବା ସେ ଜାଗା ଉପରେ ପହଞ୍ଚିକି ତା'ର କେମିତି କ'ଣ ଇତିହାସ ରହିଛି, ଆଉ ତା'ର କେମିତି କ'ଣ କାରୁକାର୍ଯ୍ୟ ଅଛି କି କ'ଣ। ଚାଲନ୍ତୁ ଆଜି ସନ୍ଡେ ପାଇଁ ଏଇଠି ତାଲା ପଡ଼ିଛି, କୌଣସି ୱାର୍କିଂ ଡେରେ ଆସିଲେ ୟା ଭିତରକୁ ଆପଣ ଯାଇପାରିବେ। ଆପଣମାନେ ଦେଖିଲେ ଯେ ଇଏ ଥିଲା ମୟୂରଭଞ୍ଜ ଜିଲ୍ଲାର ଗୋଟେ ଐତିହାସିକ ସ୍ଥଳୀ, ଆଉ ଯେଉଁଟାକି ବାରିପଦାରୁ ମାତ୍ର 25 କିଲୋମିଟର ପାଖାପାଖି ହେବ।
ଭଞ୍ଜ ରାଜାଙ୍କର ରାଜୁତି ସମୟରେ ଏଇ ହରିପୁର ଗଡ଼ଟା ଥିଲା ତାଙ୍କର ରାଜଧାନୀ। ଯାହା ଏଠିକାର ପାଖାପାଖି ଲୋକମାନେ କହୁଛନ୍ତି ଯେ ଏଇ ଯେଉଁ ହରିପୁର ଗଡ଼ଟା ଏଇଟା ହେଉଛି 1400 ଗଡ଼, ଆଉ ତା'ର ଏବେ ଭଗ୍ନାବଶେଷ ରହିଛି ଖାଲି। ଆଉ ଏଠାରେ କୁହାଯାଏ ଯେ ରାଜା ଭଞ୍ଜଙ୍କର ରାଜୁତି ସମୟରେ ତାଙ୍କର ଯେତିକି ସବୁ ଐତିହାସିକ ସ୍ଥଳୀ ହଉ ଐତିହାସିକ ପୀଠ ହଉ ରହିଥିଲା, ତା ମଧ୍ୟରୁ ଏଇ ହରିପୁରର ଯେଉଁ କାରୁକାର୍ଯ୍ୟ ରହିଛି ସେଇଟା ସବୁଠୁ ସୁନ୍ଦର ବୋଲି। ଯଦି ଆପଣ ମୟୂରଭଞ୍ଜର ବାସୀ ତାହେଲେ ନିଶ୍ଚିତ ଥରେ ଏ ଐତିହାସିକ ପୀଠକୁ ଆସନ୍ତୁ ବୁଲିବା ପାଇଁ, ନିଶ୍ଚିତ ଆପଣଙ୍କୁ ବି ଏ ସ୍ଥାନଟି ଭଲ ଲାଗିବ।